ସତରେ ସାଙ୍ଗମାନେ, ଖରାରେ ରୋଷେଇ କରିବା ବଡ଼ କଷ୍ଟକର। ଦେଖୁନାହାନ୍ତି କେତେ ଯେ ରୋଷେଇ କରିବା ଆମ ସ୍ତ୍ରୀ ଲୋକମାନଙ୍କର ଦୁଃଖର ଦିନ କେବେ ସରିବ କେଜାଣି। ଯେତେଦିନ ଯାଏଁ ବଞ୍ଚିଥାଅ ସେତେଦିନ ଯାଏଁ ସକାଳୁ ସନ୍ଧ୍ୟା ଦ୍ୱିପହରେ ରାତିରେ ସବୁବେଳେ ରୋଷେଇ କରିଥାଅ। ତାପରେ ମୁଁ ଏଠି ଭାତ ରାନ୍ଧିଥାଏ, ଭାତ ଭିତରେ ଆଳୁ ବି ଦେଇଥାଏ, ରୋଷେଇ କରିକି ଖୋଲି ଦେଇଥାଏ। କିଛି ପରିବା ନାହିଁ ମୋ ସ୍ୱାମୀକୁ କହୁଛି ଆଜି ହାଟ ବାରି ଅଛି, ଯାଇକି କିଛି ପରିବା ନେଇ ଆସ ରୋଷେଇ କରିବା। କହିଲେ ନାଇଁ ମୁଁ ଖରାରେ ଯାଇପାରିବିନି, ଏତେ ଖରାରେ କିଏ ଯିବ, ଘରେ ଯାହା ଅଛି ତାକୁ ରୋଷେଇ କରିଦିଅ। ମୁଁ ବି ରାଗିକି କହିଲି ଆଚ୍ଛା ଠିକ୍ ଅଛି, ଭାତରେ ତ ଆଳୁ ଦେଇଦେଇଛି, ଯାହା ହେଲେ ଗୋଟେ ରୋଷେଇ କରିକି ଖାଇଦେବ ଆଉ। ହଉ ଦେଖିବା ତାଙ୍କ କଥାକୁ ଆମ କଥା, ଠିକ୍ ଅଛି। ତାପରେ ଚାଲିଲି ଭାତ ହାଣ୍ଡି ପୋଛାପୋଛି କରି ପେଜ ଗାଳି ଦେଇ ଭାବୁଥାଏ କ'ଣ ଯେ ରୋଷେଇ କରିବି, ଖାଲି ଯେ ଆଳୁ ପଡ଼ିଛି। ଭାବିଲି ମନେ ମନେ ଯାଉଛି କିଛି ଆମ୍ବ ଅଛି, ଆମ୍ବ ପକାଇ ଦେଇ ତରକାରୀ ରାନ୍ଧିଦେବି ଆଉ ସେ ଗୋଟେ ତରକାରୀ ଦେଇ ଖାଇଦେବେ। ତାପରେ ଜାଣିବେ ପରିବା ନ ଆଣିବାର ପରିଣାମଟି କ'ଣ। ହଉ ତାପରେ ମୁଁ ଯାଇ ମସଲା କାଟି ଦେଇଥିଲି। ମସଲା ସୋରିଷ, ଅଦା, ରସୁଣ, ପିଆଜ ଆଉ କିଛି ଜିରା ପକାଇ ଦେଇ ମସଲା କଷି ଦେଇଥିଲି। ଆଳୁକୁ ଛୋଟ ଛୋଟ କରି କାଟି ଦେଇଥିଲି, ତା ଦେହରେ ଆମ୍ବ 2ଟି ପକାଇ ଦେଇଥିଲି। ତାପରେ ଆମ୍ବ ଭଲ ଭାବରେ କଷି ସାରିଲା ପରେ କିଛି ପାଣି ଦେଇ ତାକୁ ଫୁଟାଇ ଦେଇଥିଲି। ହେଇଗଲା କଞ୍ଚା ଆମ୍ବ ଆଳୁ ଝୋଳ। ତାପରେ କିଛି ତରକାରୀ ହେଇସାରିଲା ପରେ କିଛି ଆଳୁ ପକାଇ ଦେଇଥିଲି ଚୁଲିରେ ରାତିରେ ଖାଇବା ପାଇଁ ପଖାଳରେ। କ'ଣ କରିବି ଯେ କିଛି ତ ପରିବା ନାହିଁ।